ସେ କଣାରେ ଟିକେ ଦେଖି ଦେଇକି ଆସିବେ, କେଉଁଠି କ'ଣ କଣା ହେଇଛି, କେଉଁଠି ବିନ୍ଧ ହେଇଛି, କେଉଁଠି ଗାଈ ହେଇଛି, କେଉଁଠି ସାଇ ହେଇଛି, ଲଜା। ଏ ମୁଁ ଚିଫ୍ ରିଲିଫ୍ କମିଶନ୍ ପଚାରିବାକୁ ଚାହୁଁଛି, ଏ ଚିଫ୍ ସେକ୍ରେଟାରୀ କ'ଣ କରୁଛ? ଛଅ ଦିନ ହେଲା ତିରିମଲରେ ଘାଇ, ପାଣ୍ଡିଆବିଲିରେ ଘାଇ, ଏ ହାଇଟେକ୍ ଯେଉଁ ପ୍ଲାଜା ହେଇଛି ତା ତଳେ ପାଣି। ଚାରି ଦିନ ହେଲେ ରିଲିଫ୍ ଆମେ ଦେଇଛୁ, ଚୁଡ଼ା ଗୁଡ଼ ବିସ୍କୁଟ ଚାଉଳ ବଣ୍ଟା ଆରମ୍ଭ କରୁଛୁ ଆମ ହାତରୁ।